15 ରୁ 25 ବର୍ଷ। ଏହା ଆମ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଆମେ ଯାହା ବି ଡିସିସନ୍ ନେଇଥାଉ ତାହା ହିଁ ଆମର ଭବିଷ୍ୟତ ହୋଇଥାଏ। କିନ୍ତୁ ଏହି ସମୟରେ ବହୁତ ଲୋକ ଠିକ୍ ଡିସିସନ୍ ନେବାରେ ଭୁଲ କରିଥାନ୍ତି, ଯାହାଫଳରେ ସେମାନଙ୍କ ପାଇଁ ଭବିଷ୍ୟତରେ ଏହି ଭୁଲଗୁଡ଼ିକ ବଡ଼ ଅସୁବିଧାର କାରଣ ହୋଇଥାଏ। ଆଜି ଆମେ ଏହି ଭୁଲଗୁଡ଼ିକ ବିଷୟରେ ଜାଣିବା। ତ ଏବେ ଏହି ଭୁଲଗୁଡ଼ିକ ଗୋଟିଏ ଗପ ସାହାଯ୍ୟରେ ବୁଝ। ଶୁଣ, ଗୋଟିଏ ପିଲା ଥିଲା ଯାହାର ନାମ ବୁବୁ। ସେ ତୁମ ପରି ଗୋଟିଏ ନର୍ମାଲ କଲେଜ ଷ୍ଟୁଡେଣ୍ଟ ଥିଲା, ଯିଏକି ତା ଲାଇଫକୁ ଫୁଲ୍ ଏନ୍ଜୟ କରୁଥିଲା, ସାଙ୍ଗସାଥୀଙ୍କ ସହ ଚିଲ୍ କରେ ଏବଂ ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରେ। ତାର ବି ଡେଲି ରୁଟିନ୍ ତୁମ ପରି ବହୁତ ସିମ୍ପଲ୍ ଥିଲା। ସେ ସବୁଦିନ ଦିନ 8ଟାରେ ଉଠେ, ଉଠିସାରି 2-4 ଘଣ୍ଟା ଇନଷ୍ଟାଗ୍ରାମ ରିଲ୍ସ ସ୍କ୍ରୋଲ୍ କରେ ଏବଂ ରିଲ୍ସରେ ଯଦି କୌଣସି ଝିଅ ନିଜ ଶରୀର ଦେଖାଇଦେଲା ତାହେଲେ ସେ ତାର ପୁରା ଦିନ ବର୍ବାଦ କରି ଦେଉଥିଲା। ଏମିତି ସବୁଦିନେ ସେ ତାର ସମୟକୁ ନଷ୍ଟ କରେ। ସେ ଭାବେ କି ମୋ ପାଖରେ ବହୁତ ସମୟ ଅଛି, ମୁଁ କାଲିଠୁ ଆରମ୍ଭ କରିବି। ତାହେଲେ ବୁବୁ କ'ଣ ତା ଜୀବନରେ କେବେ ବି ସଫଳ ହୋଇପାରିବ ନାହିଁ? ସେ ତା ଜୀବନରେ ନିଶ୍ଚିନ୍ତ ସଫଳ ହୋଇପାରିବ। ଯଦି ତୁମେ ବୁବୁ ପରି ସଫଳ ହେବାକୁ ଚାହୁଁଛ ତାହେଲେ ଏହି ଭିଡ଼ିଓରେ ମୁଁ 5ଟି ଭୁଲ କହିବି, ଯାହାକି ତୁମେ ଜୀବନରେ କେବେ ବି ଏହି ଭୁଲଗୁଡ଼ିକ କରିବ ନାହିଁ। ତାହେଲେ ଯାଇ ତୁମେ ବୁବୁ ପରି ସଫଳ ହୋଇପାରିବ। ତୁମର ପ୍ରଥମ ଭୁଲ ହେଉଛି ସମୟ ନଷ୍ଟ କରିବା। ଶୁଣ, ଜୀବନରେ ସମସ୍ତଙ୍କୁ 24 ଘଣ୍ଟା ମିଳିଥାଏ, କିନ୍ତୁ କିଛି ଲୋକ ସେହି 24 ଘଣ୍ଟାକୁ ବ୍ୟବହାର କରି କୋଟିପତି ହୋଇଥାନ୍ତି ଏବଂ ବହୁତ ଲୋକ ସେହି 24 ଘଣ୍ଟାକୁ ନଷ୍ଟ କରି ଦେଇଥାନ୍ତି। ଯେମିତିକି ନେଟଫ୍ଲିକ୍ସ, ରିଲ୍ସ ଏବଂ ଭିଡ଼ିଓ ଗେମ୍ସରେ ନିଜ ମୂଲ୍ୟବାନ ସମୟ ନଷ୍ଟ କରିଥାନ୍ତି। ଏହିସବୁ ଜିନିଷ ତୁମ ସ୍ୱପ୍ନକୁ ଧୀରେ ଧୀରେ ନଷ୍ଟ କରିଥାଏ। ଏହି 24 ଘଣ୍ଟାକୁ ଯିଏ ଠିକ୍ରେ ବ୍ୟବହାର କରିଥାଏ ସେ ତା ଜୀବନରେ ସଫଳତା ହାସଲ କରିଥାଏ। ତୁମର ଦ୍ୱିତୀୟ ଭୁଲ ହେଉଛି ଖରାପ ଲୋକଙ୍କ ସହ ମିଶିବା। ତୁମ ଭବିଷ୍ୟତ ସେହି 5 ଜଣଙ୍କ ଉପରେ ନିର୍ଭର କରେ ଯେଉଁମାନଙ୍କ ସହ ତୁମେ ସବୁଠୁ ଅଧିକ ମିଶୁଛ। ଯଦି ତୁମେ ଭଲ ଲୋକଙ୍କ ସହ ମିଶୁଛ ତାହେଲେ ତୁମେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ ଏବଂ ଯଦି ତୁମେ ଖରାପ ଲୋକଙ୍କ ସହ ମିଶୁଛ ତାହେଲେ ତୁମେ ସେହିପରି ହେବ। ତୁମେ ନୋଟିସ୍ କର, ତୁମ ସାଙ୍ଗସାଥୀ କ'ଣ ତୁମକୁ ଭଲ କାମ କରିବା ପାଇଁ ଇନ୍ସପାୟାର କରୁଛନ୍ତି ନା ଡିଷ୍ଟ୍ରାକ୍ଟ? ଯେଉଁ ସାଙ୍ଗମାନେ ତୁମକୁ ଡିଷ୍ଟ୍ରାକ୍ଟ କରୁଛନ୍ତି ସେମାନଙ୍କୁ ତୁମ ଜୀବନରୁ ଦୂରାଇ ଦିଅ। ତୁମର ତୃତୀୟ ଭୁଲ ହେଉଛି ନିଜ ଶରୀର ଉପରେ ଧ୍ୟାନ ନ ଦେବା। ଜଙ୍କ ଫୁଡ଼, ଏକ୍ସରସାଇଜ୍ ନ କରିବା ଆଉ ଲେଟ୍ ନାଇଟ୍ରେ ଶୋଇବା ତୁମ ଭବିଷ୍ୟତରେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ତୁମେ ବାହାରକୁ କୁଆଡ଼େ ବୁଲିଗଲେ ବାହାର ଖାଦ୍ୟ ଦେଖି ଜମା ରହିପାର ନାହିଁ ଏବଂ ଜଙ୍କ ଫୁଡ଼ ଖାଇ ଦେଇଥାଅ। ସେହିପରି ତୁମେ ସକାଳୁ ଉଠିସାରି ନିଜ କାର୍ଯ୍ୟ କରିଥାଅ। କାର୍ଯ୍ୟ କରିବା ପୂର୍ବରୁ ତୁମେ କିଛି ଏକ୍ସରସାଇଜ୍ କରିବା ଦରକାର। ତୁମର ଚତୁର୍ଥ ଭୁଲ ହେଉଛି ପଇସାର ଚିନ୍ତା ନ ନେବା। ତୁମେ ଏବେ ପଇସାକୁ ଭଲ ଭାବେ ଜାଣିନାହଁ, ତେଣୁ ତୁମେ ପଇସାକୁ ଅଯଥାରେ ନଷ୍ଟ କରିଥାଅ, କାରଣ ତୁମକୁ ଏବେ ତୁମ ବାପା ମା ପଇସା ଦେଉଛନ୍ତି। ଯେତେବେଳେ ତୁମେ ନିଜେ ରୋଜଗାର କରିବ ସେତେବେଳେ ଜାଣିବ। ଯଦି ଏବେ ତୁମେ ପଇସାକୁ ଜାଣି ନ ପାରିଲ ଭବିଷ୍ୟତରେ ନିଶ୍ଚିନ୍ତ ଷ୍ଟ୍ରଗଲ୍ କରିବ। ପଇସା ଖାଲି କମେଇଲେ ହେବ ନାହିଁ, ପଇସାକୁ ଠିକ୍ ଜାଗାରେ ଲଗାଇବା ଶିଖ। ଏବେଠୁ ତୁମେ ପଇସା ବଞ୍ଚାଇବା ଶିଖ। ତୁମର ପଞ୍ଚମ ଭୁଲ ହେଉଛି ନିଜ କମ୍ଫର୍ଟ ଜୋନ୍ରେ ରହିବା। ଏହା ତୁମର ସବୁଠୁ ବହୁତ ବଡ଼ ଭୁଲ। ତୁମେ ତୁମ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ, ନହେଲେ ତୁମେ ଜୀବନରେ କିଛି ବି ହାସଲ କରିପାରିବ ନାହିଁ। ତୁମେ ପ୍ରତିଦିନ ତୁମ ଗ୍ରୋଥ ଉପରେ କାର୍ଯ୍ୟ କରିବାକୁ ହେବ। ସବୁଦିନେ କିଛି ନା କିଛି ନୂଆ ସ୍କିଲ୍ ଶିଖିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି ତୁମେ କେବେ ବି ଫେଲୁଅରକୁ ଡରିବ ନାହିଁ। ଯଦି ତୁମକୁ ଲାଗୁଛି କି ତୁମେ ଏହି ଭିତରୁ କିଛି ବି ଭୁଲ କରୁଛ ତାହେଲେ ତୁମେ ଲାଜ ନ କରି ନିଜ ଭୁଲକୁ କମେଣ୍ଟ ବକ୍ସରେ ଲେଖ। ଜୟ ହିନ୍ଦ।